ମୋ ନାଁ ବଜେନ୍ଦ୍ର ନାୟକ, ବାରବାଟୀ ସଭାପତି, ଗ୍ରାମ ସଭାପତି। କାଲି ସେ ପିଲାକୁ ଖୋଜିଲେ, ଖୋଜି ଆସିଲା ଆସିକି ପିଲା ଚିଙ୍ଗୁଡ଼ି କାଟିକି କାନ୍ଦିକି ନା କାଲି ଯାଇଗଲାଣି। ଆମ ଗାଁ ଲୋକ ଛକରୁ କେତେ ଲୋକ ଶାବଳ ମାରିକି କବାଟ ଭାଙ୍ଗିକି ଉଦ୍ଧାର କଲେ ସେ ଛୁଆକୁ। କେତେ ବର୍ଷର ଛୁଆ? ଅଷ୍ଟମରେ ପଢ଼ୁଛି। ଛୁଟି ହେଇନଥିଲା? ଛୁଟି ହେବା ପରେ? ଛୁଟି ହେବା ପରେ ରାତିରେ ତାକୁ କାଢ଼ିଲେ ନା। ଛୁଟି ହେବା ପରେ ଚାବିବାକୁ ପଡ଼ିଛି? ହଁ, ଦେଖିନଥିଲେ କି? ନାଇଁ, ତାକୁ ତାଲା ପକେଇ ଯାଇଛନ୍ତି ଆଉ। ଆପଣମାନଙ୍କର ମାନେ ବର୍ତ୍ତମାନ କଣ ମୀମାଂସା ହେଲା? ସମାଧାନ କ'ଣ? ସମାଧାନ ନାହିଁ, ସେ ଦଣ୍ଡ ପାଉ। ଯିଏ ଯାହା ଫୋନ୍ କରି ସେ ଦଣ୍ଡ ପାଇବା ଦରକାର। କ'ଣ ଚାହୁଁଛନ୍ତି? କେଉଁ ପ୍ରକାର ଦଣ୍ଡ ଚାହୁଁଛନ୍ତି? ଦଣ୍ଡ ତ ସେ ସାର୍ ସସ୍ପେଣ୍ଡ ହେବ। ସସ୍ପେଣ୍ଡ ହେବ? ହଁ, ସସ୍ପେଣ୍ଡ ହେବ ଆମେ ଚାହୁଁଛୁ। ନା ଏଇଠି କି ସମାଧାନ ହେଲା କି? ନାଇଁ ନାଇଁ, ସମାଧାନ କିଛି କରିବା ଦରକାର ନାହିଁ। ସେ ଗାଁକୁ ମାନୁନି। ଚାକିରି ବହିଷ୍କାର ହେଇଯିବ। ସମାଧାନ କେଉଁଠି ହେବା ପାଇଁ ଚାହୁଁଛନ୍ତି? ନା ସମାଧାନ ହେବନି, ଡାଇରେକ୍ଟ କହୁଛନ୍ତି? ନାଇଁ ନାଇଁ, ସମାଧାନ ଚାହିଁଏ। ସାର୍ କାହାକୁ ମାନୁନି। ମୁଁ ଶୁଣିଲି ଥାନାରେ ସମାଧାନ କରିବେ? ଥାନାରେ ସମାଧାନ କରିବେ ବୋଲି ଶୁଣିଲି। ଥାନାରେ ସମାଧାନ ଚାହିଁଏ। କିଛି ପଦକ୍ଷେପ ନେଲେଣି କି? ଏ ପଦକ୍ଷେପ ନାହିଁ, ଜାରି ରହିବ ପଦକ୍ଷେପ।